Hello everyone, welcome to my New Year mini blog and Happy New Year to all. ନୂଆ ବର୍ଷ ନୂଆ ଦିନରେ ଆମେ ସକାଳୁ ଘର ପୂଜା ସାରି ବାହାରେ ପଡ଼ିଥିଲୁ ପ୍ରଭୁ ଶ୍ରୀ ରାମଙ୍କ ଦର୍ଶନ ପାଇଁ ଫତେହାଗଡ଼। ପ୍ରଥମ ଥର ପାଇଁ ଯାଉଛୁ ପ୍ରଭୁଙ୍କ ଦର୍ଶନ ପାଇଁ ପୁରା ପରିବାର ସହିତ, ସେଥିପାଇଁ ବହୁତ ଖୁସି ଲାଗୁଥାଏ। ପାହାଡ଼ ଉପରେ ମନ୍ଦିର, ବହୁତ ଘାଟି ଥାଏ, ସେଥିପାଇଁ ଗାଡ଼ି ତଳେ ଥୋଇକି ଆଉ ଗୋଟେ ଗାଡ଼ି କରି ଗଲୁ ମନ୍ଦିର ଉପରକୁ। ଏଠି ଭୋଗ ଦୀପ କିଣି ସାରିଲା ପରେ ପ୍ରଥମେ ଦର୍ଶନ କରିଥିଲୁ ପ୍ରଭୁ ବଜରଙ୍ଗବାଲୀଙ୍କୁ। ସେ ମୁଖ୍ୟ ଦ୍ୱାରରେ ପ୍ରଭୁଙ୍କୁ ଜଗିକି ଅଛନ୍ତି। ପ୍ରଭୁ ଶ୍ରୀ ସଙ୍କଟମୋଚନ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତାଙ୍କ ଦର୍ଶନ କରିସାରିଲା ପରେ ଆମେ ଗଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଫଟୋ କି ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ମୁଁ ବହୁତ ଦୂରରୁ ରାମଙ୍କ ମୁଖକୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଯେଉଁମାନେ ବି ଯାଇଛନ୍ତି ଶ୍ରୀରାମ ମନ୍ଦିର ଜାଣିଥିବେ କେତେ ସୁନ୍ଦର ଭଗବାନ, ମାନେ ଆଖି ଲାଖିଯିବ ପୁରା। ଯେତେ ଦେଖିଲେ ବି ଇଚ୍ଛା ହେବ ତିନି ଠାକୁରଙ୍କୁ ଆହୁରି ଦେଖିବା ପାଇଁ, ବଟ୍ ଏତେ ଠେଲା ପିଲାରେ ତ ଆସିବାକୁ ପଡ଼ିବ। ତ ଆସିଲା ପରେ ଆମେ ଚତୁଃପାର୍ଶ୍ୱ ଟିକେ ବୁଲିଲୁ। ଏଇଟା ହେଉଛି ତା'ର ବାହାର ପଟର ଏରିଆ। ବହୁତ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି, ଗଣପତି ବାପା, ମହାଦେବ ଅଛନ୍ତି, ସୂର୍ଯ୍ୟନାରାୟଣ ଅଛନ୍ତି। ସବୁ ଦେବାଦେବୀଙ୍କ ଦର୍ଶନ କରିସାରିଲା ପରେ ଆମେ ମନ୍ଦିର ଭିତରେ ବହୁତ ଟାଇମ୍ ବସିଲୁ। ସେଠି ଫ୍ୟାମିଲି ଫଟୋ ଉଠାଇଲୁ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ସେଠି ବସିଲେ ବହୁତ ଶାନ୍ତି ଲାଗୁଥାଏ। ବହୁତ ଟାଇମ୍ ବସିଲା ପରେ ଆମେ ପ୍ରସାଦ ଖାଇବା ପାଇଁ ଯାଇଥିଲୁ। ସେଠି ପ୍ରସାଦ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା ପ୍ରସାଦଟା। କାନିକା ଖେଚୁଡ଼ି, ଖଟା କ୍ଷୀରି, ବେସର ମହୁର, ଏମିତି ବହୁତ ଟାଇପ୍ର ଆଇଟମ୍ ଦେଇଥିଲେ ଆଣ୍ଡ ବହୁତ ବଢ଼ିଆ ବି ଲାଗିଲା। ଯେଉଁମାନେ ଯିବେ ନିହାତି ସେଠି ପ୍ରସାଦ ଖାଇକି ଆସିବେ। ତାପରେ ଆମେ ଏଠି ଖଜା କିଣିଲୁ, ପ୍ରଭୁଙ୍କ ଭୋଗ ବି ଏଠି କିଣିଲୁ, ପେଡ଼ା ଭୋଗ। ତାପରେ ଏଠି ଭିଉ ଦେଖନ୍ତୁ, ମୁଁ ପାହାଡ଼ ଉପରୁ ପୁରା ଭିଉଟା ନେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସେଠୁ ବାହାରି ଆମେ ଆସିଯାଇଥିଲୁ କଣ୍ଟିଲ ନୀଳମାଧବ ମନ୍ଦିର। ଏଠିକି ବି ମୁଁ ପ୍ରଥମ ଥର ପାଇଁ ଆସୁଛି। ପ୍ରଭୁ ନୀଳମାଧବଙ୍କ ନାଁ ବହୁତ ଥର ଶୁଣିଛି, ହେଲେ କେବେ ଆସିବାର ସୁଯୋଗ ପାଇନଥିଲି। ତ ଆଜି ଆସିଛି। ସନ୍ଧ୍ୟା ହେଇଯାଇଥିଲା ଆସିଲା ବେଳକୁ। ବାହାରୁ ବି ମୁଁ ଏମିତି ଭିଡ଼ିଓ କିଛିଟା ନେଇଛି, କାହିଁକିନା ଭିତରକୁ ବି ଫଟୋ ଆଉ ଭିଡ଼ିଓ ଆଲାଉ ନାହିଁ। କୌଣସି ମନ୍ଦିରରେ ବି ଏବେ ଫଟୋ ଭିଡ଼ିଓ ଆଲାଉ ନାହିଁ ପ୍ରଭୁଙ୍କର। ତ ବାହାରୁ ମୁଁ କିଛିଟା କ୍ଲିକ୍ ନେଇଛି। ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଆଳତି ଦେଖି ସାରିଲା ପରେ ପ୍ରଭୁଙ୍କ ଭୋଗ ଲାଗି ଖାଇସାରିଲା ପରେ ଆମେ ଯାଇଥିଲୁ। ସେଠି ଗୋଟେ ବହୁତ ସୁନ୍ଦର ମ୍ୟୁଜିୟମ୍ ଅଛି, ନୀଳମାଧବଙ୍କର ମ୍ୟୁଜିୟମ୍। ତା ଭିତରେ ବି ଠାକୁରଙ୍କର ସବୁ ପ୍ରକାରର, କେମିତି ନୀଳମାଧବଙ୍କ ଆବିର୍ଭାବ ହେଲା, କେମିତି ତାଙ୍କ ନାଁ ଦିଆହେଇଥିଲା, ତ ଏସବୁ ସବୁ ଲେଖା ହେଇଛି ଡିଟେଲ୍ସରେ, ଆଉ ବହୁତ ସୁନ୍ଦର ବି ହେଇଛି ଷ୍ଟାଚ୍ୟୁ ସବୁ। ଷ୍ଟୋରି ବିଷୟରେ ମାମା ଆମର ଆଗରୁ ସବୁ ଜାଣିଛନ୍ତି, ସେ ଆମକୁ ଏଠି ବୁଝେଇକି କହୁଛନ୍ତି। ଏଠି ମହାନଦୀ ବି ଅଛି, ହେଲେ ଆମେ ସନ୍ଧ୍ୟା ହେଲା ବୋଲି ଗଲୁନି। ରିଟର୍ଣ୍ଣ କଲାବେଳେ ଗୋଟେ ବହୁତ ବଡ଼ ଶିବଲିଙ୍ଗ ଦେଖିଲୁ। ଏମିତି ହିଁ କିଛି କଟିଲା ଆମର ନୂଆ ବର୍ଷ। ଥ୍ୟାଙ୍କ ୟୁ ଫର୍ ୱାଚିଂ।